କଲା ବିଶ୍ୱ ରେକର୍ଡ। ଓଜନ 14 କେଜି, ଲମ୍ବା 4 ଫୁଟ। କାକୁଡି, ତାକୁ ଓଜନ ହ୍ରାସ କରିବା ପାଇଁ ବ୍ୟବହାର କରାଯାଏ, ତ୍ୱଚା ପାଇଁ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ କେବେ ଭାବିଛନ୍ତି କି କାକୁଡ଼ିର ଓଜନ 14 କେଜି ହୋଇଥିବ ବୋଲି? ଆଉ ସେହି କାକୁଡ଼ି ଏବେ ବିଶ୍ୱ ରେକର୍ଡ କରିଛି। ଆପଣମାନେ ସମସ୍ତେ ପରିବାର ଓଜନ ବିଷୟରେ ଜାଣିଥିବେ। ଅତି ବେଶୀରେ 4-5 କିଲୋର ପରିବା ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନେ କେବେ 14 କେଜିର ପରିବା ଦେଖିଛନ୍ତି କି? ଆଜ୍ଞା ହଁ, କଥାଟା ଅଡୁଆ ଲାଗୁଥାଇପାରେ, କିନ୍ତୁ ଏହା ସତ। ବ୍ରିଟେନ୍ର ଜଣେ ବ୍ୟକ୍ତି ନିଜ ବଗିଚାରେ ସର୍ବବୃହତ କାକୁଡ଼ି ଫଳେ ଗିନିଜ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ଏପରି ଏକ କାକୁଡ଼ି ଫଳାଇଛନ୍ତି ଯାହାର ଓଜନ ରହିଛି 30 ପାଉଣ୍ଡ, ଅର୍ଥାତ୍ 13.61 କିଲୋ। ଏହା ସହ କାକୁଡ଼ିର ଲମ୍ବା 4 ଫୁଟ ମଧ୍ୟ ରହିଛି। ବ୍ୟକ୍ତିଙ୍କ ନାମ ହେଉଛି ଭିନ୍ସ। ଭିନ୍ସ 2 ବର୍ଷ ତଳେ ବିଶ୍ୱର ସବୁଠୁ ବଡ଼ ମ୍ୟାରୋ ନାମକ ଫଳ ଫଳାଇ କରିଥିଲେ ବିଶ୍ୱ ରେକର୍ଡ, ଯାହାର ଓଜନ ଥିଲା 116.4 କିଲୋ। ସେ କହନ୍ତି ଯେ ତାଙ୍କର ସବୁଠୁ ସିକ୍ରେଟ୍ ଫର୍ମୁଲା ହେଉଛି ଦକ୍ଷିଣ ୱେଲ୍ସରେ ପ୍ରବାହିତ ହେଉଥିବା ସତେଜ ପବନ। ଭିନ୍ସ ଏସ୍ଜୋଡି ନାମକ ଏହି ବ୍ୟକ୍ତି ୱର୍ଷ୍ଟର୍ ସାୟର୍ ସ୍ଥିତ ମାର୍ଭନ୍ଠାରେ ଆୟୋଜିତ ୟୁକେ ନ୍ୟାସନାଲ୍ ଜ୍ୟାଣ୍ଟ ଭେଜିଟେବୁଲ୍ସ ଚାମ୍ପିଅନ୍ସିପ୍ରେ ଏହି ବିଶାଳ କାକୁଡ଼ି ପ୍ରଦର୍ଶନ କରିଥିଲେ। 14 କେଜିର କାକୁଡ଼ି ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଆଉ ମଧ୍ୟ ଏହି କାକୁଡ଼ି ଖାଲି ଅଧିକ ଓଜନ ଲାଗି ବିଶ୍ୱ ରେକର୍ଡ କରିଛି ତା ନୁହେଁ, ବରଂ ଏହାର ହଳଦିଆ ରଙ୍ଗ ବି ବେଶ ଦୃଷ୍ଟି ଆକର୍ଷଣ କରିଛି। 50 ବର୍ଷୀୟ ଭିନ୍ସ ଏହି କାକୁଡ଼ି ପାଇଁ ଅନେକ ପରିଶ୍ରମ କରିଛନ୍ତି। ସେ ଏହାକୁ ଜାଲି ଭଳି ଝୁଲାରେ ରଖି ଫଳାଇଥିଲେ। ତାପମାତ୍ରାର ପ୍ରଭାବ ଓ ବର୍ଷା ପାଇଁ ସେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଶେଷରେ କାକୁଡ଼ିଟି ସୁରକ୍ଷିତ ଭାବରେ ସେ ଫଳାଇ ବିଶ୍ୱ ରେକର୍ଡ କରିଥିବାରେ ସମର୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।